ଆଜି ରଙ୍ଗ ଓ ପ୍ରେମର ପର୍ବ ହୋଲି। ହେଲେ କରୋନା କଟକଣା ପାଇ ଫିକା ପଡ଼ିଲା ଉତ୍ସବ। ସଂକ୍ରମଣ ବୃଦ୍ଧି ପାଇବାରୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ସର୍ବଜନୀନ ଭାବେ ହୋଲି ଖେଳ ଉପରେ ଲାଗିଛି କଟକଣା, ଫଳରେ ସମସ୍ତେ ଘରେ ରହି ହୋଲି ଖେଳିଛନ୍ତି। ପୂର୍ବ ବର୍ଷ କରୋନା ସଂକ୍ରମଣ ଆରମ୍ଭ ଯୋଗୁଁ ହୋଲି ପର୍ବ ପ୍ରଭାବିତ ହୋଇଥିଲା, ଆଉ ଚଳିତ ବର୍ଷ କରୋନାର ଦ୍ୱିତୀୟ ଲହର ଦେଖାଦେଇଥିବାରୁ କଟକଣା ଭିତରେ ହୋଲି ଖେଳ ହୋଇଛି। କଟକ, ଭୁବନେଶ୍ୱର ସମେତ ପୁରୀ, ଯାଜପୁର, ଢେଙ୍କାନାଳ ସବୁ ସ୍ଥାନରେ ହୋଲି ଖେଳ ହୋଇଛି। ଘରେ ଘରେ କିମ୍ବା କମ୍ ସଂଖ୍ୟକ ଲୋକଙ୍କୁ ନେଇ ପାଳନ ହୋଇଛି ଉତ୍ସବ। ସବୁଥର ପରି ଏଥର ବି ଲୋକେ ହର୍ବାଲ ହୋଲିକୁ ଗୁରୁତ୍ୱ ଦେଇଛନ୍ତି। ଏବେ ତ ଆମେ ଏକଦମ୍ ନିୟର୍ ଆଣ୍ଡ ଡିୟର୍ ୱାନ୍ସଙ୍କ ସାଙ୍ଗରେ ଅଛୁ, ଏକଦମ୍ କ୍ଲୋଜ୍ ରିଲେଟିଭ୍ସ ଆମେ ଅଛୁ, ଫ୍ୟାମିଲିଙ୍କ ସାଙ୍ଗରେ ଅଛୁ ଖାଲି। ବଟ୍ ଫ୍ରେଣ୍ଡସ୍ ତ ନାହାନ୍ତି, ବଟ୍ ଇଟ୍ସ ଓକେ, ଆମକୁ ରେଷ୍ଟ୍ରିକ୍ସନ୍ସରେ ରହିବାର ଅଛି। ଆଣ୍ଡ ସେଇଥିରେ ବି ଗୋଟେ ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ ଆମର ଚାଲିଛି, ଅଳ୍ପ ଲୋକ ବଟ୍ ଇଟ୍ସ ମାନେ ବହୁତ ବଢ଼ିଆ, ଆମର ମ୍ୟୁଜିକ୍ ମ୍ୟୁଜିକ୍ ଚାଲିଛି, ଖାଇବା ପିଇବା ଅଚ୍ଛା ଚାଲିଛି, ସବୁ ଆମେ ଏନ୍ଜୟ କରୁଛୁ। ଗଲା ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଖୁସି ଲାଗୁଛି ଯେ କି ଆମେ ଘରେ କରିବା ପାଇଁ ବି ପରମିସନ୍ ଦେଇଛନ୍ତି। ଗଲା ବର୍ଷ ଆମେ କିଛି କରିପାରୁନଥିଲୁ, ତା ପୂର୍ବ ବର୍ଷ ବେଶୀ ମଜା ହେଇଥିଲା, କାହିଁକିନା ଆମେ ସବୁ ବର୍ଷ ରୋଡ଼ରେ ଖେଳୁ ବି, ସବୁଆଡ଼େ ଯାଇକି ବି ଖେଳିପାରୁ। ଲାଷ୍ଟ ଇୟର୍ ଆମେ ଖେଳିପାରୁନଥିଲୁ, ଯାହା ଏ ବର୍ଷ ପରମିସନ୍ ମିଳିଥିବାରୁ ଆମେ ସମସ୍ତେ ଛାତ ଉପରେ, ଆମ ଫ୍ୟାମିଲି ସାଙ୍ଗମାନେ ସବୁ ଡାକି ଦେଇଛୁ, ଛାତ ଉପରେ ଖେଳୁଛୁ। ଘରେ ରହିବାକୁ ତ ପାଳିବାକୁ ପଡ଼ିବ, କାହିଁକିନା କଟକଣା ଭିତରେ ବି ଆମେ ଏଇ ସେଲିବ୍ରେସନ୍ଟାକୁ ମିସ୍ କରିବାକୁ ଚାହୁଁନୁ, ଯାହା ବି ଚଳିବ ଖେଳୁଛୁ। କୋଭିଡ୍ କଟକଣା ଭିତରେ ଆଜି ଘରେ ଭିତରେ ସେଲିବ୍ରେସନ୍ କରିବାକୁ ମିଳୁଛି, କିଛି ପ୍ରୋବ୍ଲେମ୍ ନାହିଁ, ଆମକୁ ସେଲିବ୍ରେସନ୍ କରିବାର ଅଛି, ଯେଉଁଠି ବି ହଉ ଏନ୍ଜୟ କରିବାର ଅଛି, ଏନ୍ଜୟ କରୁଛୁ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ରାଧାବଲ୍ଲଭ ମଠରେ ହୋଲି ଉତ୍ସବ ପାଳିତ ହୋଇଛି। ଅନ୍ତେବାସୀମାନେ କରୋନା କଟକଣା ମଧ୍ୟରେ ହୋଲି ଖେଳିଛନ୍ତି, ପରସ୍ପରକୁ ରଙ୍ଗ ଲଗାଇ ହୋଲି ଶୁଭକାମନା ଜଣାଇଛନ୍ତି। ସେପଟେ ଭଦ୍ରକରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଦୃଶ୍ୟ, ହୋଲି ଖେଳରେ ମସଗୁଲ ସଭିଏଁ। ପଶ୍ଚିମ ଓଡ଼ିଶାରେ ବି ଜମିଛି ହୋଲି ଖେଳ, ଘରେ ଘରେ ରହି ପରସ୍ପରକୁ ରଙ୍ଗ ଲଗାଇ ପାଳନ କରିଛନ୍ତି ହୋଲି। ଭଗବାନ କାଲି ଦୋଳ ପୂର୍ଣ୍ଣିମାରେ ହୋଲି ଖେଳିଥିଲେ ଜଗନ୍ନାଥ ମହାପ୍ରଭୁ, ତେଣୁକରି ସମସ୍ତ କୋଭିଡ଼ କଟକଣା ଭିତରେ ମଧ୍ୟ ମଠରେ ଆମର ମଠର ଅନ୍ତେବାସୀଙ୍କୁ ନେଇ, ମହନ୍ତ ମହାରାଜ ଏବଂ ଗୁରୁମାନଙ୍କୁ ନେଇ ହୋଲି ଖେଳାଯାଏ। ଏଠି ଏଠି ଗୁରୁମାନଙ୍କର ପାଦରେ ହୋଲି ଅର୍ପଣ କରାଯାଏ ଏବଂ ସମସ୍ତଙ୍କ ମଧ୍ୟରେ ରଙ୍ଗ ଅର୍ପଣ କରାଯାଏ। ବହୁତ ଆନନ୍ଦ ଲାଗୁଛି କି ପୂର୍ବରୁ ଗାଁରେ ଆମେ ହୋଲି ଖେଳୁଥିଲୁ, କି ଆଜି ଦେଖୁଛୁ ମଠ ମନ୍ଦିରରେ ପ୍ରଭୁଙ୍କ ସହିତ ହୋଲି ଖେଳିବା ସହିତ ଆଜି ଗୁରୁଦେବଙ୍କ ସହିତ ମଧ୍ୟ ହୋଲି ଉତ୍ସବକୁ ଅନୁଷ୍ଠିତ ହୋଇଯାଇଛି। ସେପଟେ ହୋଲିରେ ଅଘଟଣ, ବଡ଼ମ୍ବା ନରସିଂହପୁର ବ୍ଲକ ଦେଇ ପ୍ରବାହିତ ହେଉଥିବା ମହାନଦୀର ମାଙ୍କଡ଼ ଭୂୟାଁ ଘାଟରେ ଗାଧୋଉଥିବା ବେଳେ ଦୁଇଜଣ ଯୁବକ ବୁଡ଼ି ଯାଇଛନ୍ତି। ମହାନଦୀର ପ୍ରଖର ସ୍ରୋତରେ ଦୁଇଜଣ ଯୁବକ ଭାସି ଯାଉଥିବା ବେଳେ ସେମାନଙ୍କ ପତ୍ତା ଏଯାଏ ମିଳିନି। ଅନ୍ୟପଟେ ସୁବର୍ଣ୍ଣପୁର ମହାନଦୀରେ ମଧ୍ୟ ଜଣେ ଛାତ୍ର ହୋଲି ଖେଳିସାରି ଗାଧୋଉଥିବା ବେଳେ ବୁଡ଼ି ଯାଇଛନ୍ତି। ଛାତ୍ରଙ୍କ ମୃତଦେହ ଉଦ୍ଧାର ପରେ ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। ଯେଉଁ ନିର୍ଦ୍ଦେଶନାମା ଥିଲା, ଲୋକମାନେ ଘରେ ରହି ନିଜର ରିଲେଟିଭ୍ଙ୍କ ସହିତ ହୋଲି ପାଳନ କରିବେ, ପବ୍ଲିକ୍ ପ୍ଲେସ୍କୁ ଆସିବେ ନାହିଁ, ପବ୍ଲିକ୍ ପ୍ଲେସ୍ରେ ହୋଲି ଖେଳିବେ ନାହିଁ, ଗ୍ରୁପ୍ରେ ହୋଲି ଖେଳିବେ ନାହିଁ, ଏସବୁର ପାଳନ ଜନସାଧାରଣ କରିଛନ୍ତି। ଆଉ ଯେଉଁଠି ବି ସାମାନ୍ୟ ବ୍ୟତିକ୍ରମ ରହିଛି ସେ ବ୍ୟତିକ୍ରମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୁଲିସ ଟିମ୍ ସଚେତନ ରହିଛି। ଆମର ପେଟ୍ରୋଲିଂ ହେଉ ବା ପିକେଟିଂ ହେଉ ବା ଏମିତିକି ଯେଉଁଠି ପାଣି ରହିଛି ସେ ଜାଗାରେ ଯଦି କିଏ ଗାଧୋଇବାକୁ ଯିବ ତା'ର କଟକଣା ଜାରି କରିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ଆମେ କରିଛୁ। ହୋଲି କାହା ପାଇଁ ଖୁସି ଆଣିଛି ତ କାହା ପାଇଁ ଦୁଃଖ, କରୋନା ପାଇଁ ଚଳିତ ବର୍ଷ ହୋଲି ଖେଳ ମାନ୍ଦା ପଡ଼ିଥିବା ବେଳେ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।